बंधु माने आपण माने केमती अछंती आशा करछि समस्त बहुत भलरे थिबे। आज होछि रक्षाबंधन तेणु समस्तଙ୍କୁ ମୋ तरफରୁ हेपी रक्षाबंधन। आज होछि ମୁଁ ଦେଖନ୍ତୁ ରେଡି ହେଇକି ବସିଛି ରାକ୍ଷୀ ବାନ୍ଧିବା ପାଇଁ। बहुत भल सुଯୋଗଟା ଆଜି ମୋ ପାଇଁ ରହିଛି ଯେହେତୁ ମୁଁ ଛୋଟ ଅଛି ସେଥିପାଇଁ ମୋତେ କିଛି ବି ଗିଫ୍ଟ ଦେବା ପାଇଁ ପଡ଼ିବନି ରିଟର୍ନରେ। ରାକ୍ଷୀ ବାନ୍ଧିବି ଆଉ ମିଠା ଖାଇବି। ଏମିତି ବହୁତ କମ୍ ଭାଇମାନଙ୍କୁ ମିଳିଥାଏ ଯେଉଁମାନେ କି ଭଉଣୀକୁ କିଛି ରିଟର୍ନ ଗିଫ୍ଟରେ ନ ଦେଇଥାନ୍ତି। ଆଉ ସେଇଟା ଫାର୍ଷ୍ଟ ଟାଇମ୍ ଆଜି ଏଇଟା ହେଉଛି ମୋ ଲାଇଫ୍ରେ ଫାର୍ଷ୍ଟ ରକ୍ଷାବନ୍ଧନ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ରାକ୍ଷୀ ବାନ୍ଧୁଛି ଆଉ ବହୁତ ଖୁସି ଲାଗୁଛି ମୋତେ। ମାମା ମୋତେ ଏଠି ରେଡ଼ି କରିକି ବସେଇଛନ୍ତି। ଦେଖନ୍ତୁ ମୁଁ କେମିତି ଚୁପଚାପ ହେଇକି ବସି ରାକ୍ଷୀ ବାନ୍ଧିବା ପାଇଁ ରେଡ଼ି ହେଇକି। ରାକ୍ଷୀ ତ ବାନ୍ଧିବି ତା ପୂର୍ବରୁ ମୁଁ ଆହୁରି ଏକ୍ସାଇଟେଡ୍ ଅଛି ମିଠା ଖାଇବା ପାଇଁ। ମାମା ମୋତେ ମିଠା ଦିଅନ୍ତିନି, କମ୍ ସେ କମ୍ ମିଠା ମୋତେ ମିଳିବ। କେତେ ଟାଇମ୍ ଲାଗିବ ମାନେ କାହିଁ ମୋତେ ମିଠା ଦେଉନାହାନ୍ତି? କମ୍ ସେ କମ୍ ମିଠାଟା ତ ଆଗ ଖୁଆଇଦିଅ ତାପରେ ରାକ୍ଷୀ ବାନ୍ଧିବି। ଦେଖାଯାଉ କେତେବେଳେ ମିଳୁଛି। ସମସ୍ତଙ୍କୁ ଅନଉଛି ମୋ ମୁଖର ରିଆକ୍ସନଟା ଟିକେ ଚେକ୍ କରିନିଅ। ପିଲାଟା କିଛି କହିବା ପାଇଁ ଚାହୁଁଛି। କମ୍ ସେ କମ୍ ମିଠାଟା ଦେଇଦେଲେ ମୁଁ ବସିକି ଖାଆନ୍ତି, ମନଟା ଖୁସି ହେଇଯାଆନ୍ତା। ଆପଣମାନେ କେମିତି ଅଛନ୍ତି ଆଉ ଆପଣମାନେ ରାକ୍ଷୀ କେମିତି ସେଲିବ୍ରେସନ୍ କରୁଛନ୍ତି? ମୋର ଅବସ୍ଥା ତ ଦେଖିପାରୁଥିବେ, ମିଠା ପାଇଁ କେତେ ଚିନ୍ତା କରୁଛି କିନ୍ତୁ ମୋତେ ମିଠା ମିଳୁନି। कम से कम मिठा पाइथन बहुत खुशी ହେଇଥାନ୍ତି। ଆଉ ବନ୍ଧୁମାନେ ଏଇଟା ହେଉଛି ମୋର ଫାର୍ଷ୍ଟ ଭିଡ଼ିଓ, ତେଣୁ ସମସ୍ତେ ବହୁତ ସାରା ଭଲ ପାଇବା ଦେବେ ଆଉ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫାଇନାଲି ରାକ୍ଷୀ ବନ୍ଧା କମ୍ପ୍ଲିଟ୍ ହେଇଗଲା କିନ୍ତୁ ଏଯାଏଁ ବି ମିଠା ମିଳିନି। ଆରେ ଏସବୁ ଦରକାର ନାହିଁ, ମୋତେ ମିଠାଟା ଦେଇଦିଅ ପ୍ଲିଜ୍ ପ୍ଲିଜ୍ ମିଠା ଦେଇଦିଅ ପ୍ଲିଜ୍। अरे केही कहले मिठा दे दियो। फाइनली मिठा आसीगला फाइनली। एते छोटा मिठाटे देला ଟିକେ ବଡ଼ କଲେ ମିଠାଟେ ଦେଇଥାନ୍ତେ, ମୁଁ ଖାଇଥାନ୍ତି କିଛି ସମୟ। ଛୋଟଟେ ମିଠା ଦେଇଦେଲେ ବହୁତ ଖୁସି ଅଛି।